ରଞ୍ଜିତ ରଥ ନୟାଗଡ଼ରେ ସେ ଏପିଆର କନେଷ୍ଟବଳ ଅଛନ୍ତି, ତେଣୁ ସିଏ ନୟାଗଡ଼ରୁ ଆଣିକି ଏଇଠି ଆମର 4-5 ଜଣ ସେ ଡିଲର ତିଆରି କରୁଛନ୍ତି, ସେ ଡିଲର ମାଧ୍ୟମରେ ବିତରଣ କରୁଛନ୍ତି। ସିଏ ହେଉଛନ୍ତି ସର୍ବେସର୍ବା ଏଇ ବ୍ରାଉନ୍ ସୁଗାର ବେପାରର ମୁଖ୍ୟ କର୍ପଟଦାର ହେଉଛନ୍ତି ରଞ୍ଜିତ ରଥ, ଯାହାକୁ ଶମ୍ଭୁ ଭାଇନା ବୋଲି ଡାକୁଛନ୍ତି। ବିଗତ ଦିନରେ ଏଇ ବ୍ରାଉନ୍ ସୁଗାର କେସ୍ ନେଇକି ଗୋଟେ ପିଲାକୁ ହାଣି ଦେଇଛନ୍ତି, ହାତ 8ଟା ଷ୍ଟିଚ୍ ପଡ଼ିଛି, ଆଉ ସବୁ ଯୁବପିଢ଼ି ଦଶପଲ୍ଲାର ସବୁ ବର୍ବାଦ ହୋଇଗଲାଣି ବ୍ରାଉନ୍ ସୁଗାର ଖାଇକି। ସେ ପୋଲିସ ଆଢ଼ୁଆଳରେ ଏମିତିଆ ବେପାର କରୁଛନ୍ତି, ତେଣୁ ତାଙ୍କୁ କେହି ବି ତା'ର ଟେର୍ ପାଉନାହାନ୍ତି, ଆଉ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ନୟାଗଡ଼ ଏସ୍ପିଙ୍କି ଅନୁରୋଧ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ନିଆଯାଉ। ପୋଲିସର ବର୍ଦ୍ଧି ଭିତରେ ରହିକି ଏଇ ଆଡ଼ୁଆଳ ଭିତରେ ସେମାନେ ବେପାରଟା କରୁଛନ୍ତି, ତେଣୁ ପୋଲିସ ବି ତା'ର ଖବର ପାଉନାହାନ୍ତି। ଏଇ ବିଗତ ଦୁର୍ଗା ବଜାରରେ 2-3ଟା ଜାଗାରେ ଅଛି, ମାଳି ସାହିରେ ଦେଉଛନ୍ତି, ଆମର ଉପର ବଜାରରେ ଦେଉଛନ୍ତି, ଆଉ ତ୍ରିନାଥପ ଛକରେ ଦେଉଛନ୍ତି। ଏମିତି ତାଙ୍କର ସବୁ ପିଲା ସବୁ ସେଟିଂ କରିକି ରଖିଛନ୍ତି, ପିଲା ସେଟିଂ କରିକି ଆଉ ଗୋଟେ ଗ୍ରୁପ୍ ପୁରା ଖତରନାକ ଗ୍ରୁପ୍ ତିଆରି କରିଛନ୍ତି, ସେ ଗ୍ରୁପ୍ ମାଧ୍ୟମରେ ସେ ବେପାରଟା କରୁଛନ୍ତି। ରଞ୍ଜିତ ରଥ ସେ ପୋଲିସ ହାବିଲଦାର ଇଏରେ ଅଛି, ନୟାଗଡ଼ ଇଏରେ ଅଛନ୍ତି, ସିଏ ଆଣିକି ଏଇଠି ବାଉଁଶଗାରରେ ବେପାର କରନ୍ତି, ଯେ ଯାହାର ଇଏ 4-5 ଜଣଙ୍କୁ ଦିଅନ୍ତି। ଆମ ସାନ ଭାଇ ବି ସେଥିରେ ଆଡିକ୍ଟେଡ଼ ହୋଇଯାଇଥିଲା, ତାକୁ ଗ୍ରେସ୍ ରଖିକି ସିଏ ବିଜନେସ୍ କରୁଛି ବୋଲି ଗ୍ରେସ୍ ରଖିକି ତାକୁ ସିଏ ଗତ କିଛି ଦିନ ପୂର୍ବରୁ ତାକୁ ହାଣି ଦେଇଥିଲେ, କାଟି ଦେଇଥିଲେ ତା ହାତଟାକୁ। ଏଠି ବହୁତ ଡିଷ୍ଟ୍ରାନ୍ସ କରୁଛନ୍ତି ସେମାନେ, ପୋଲିସ ଡ୍ରେସ୍ରେ ପିନ୍ଧିକି ଆଣି ସେ ବ୍ରାଉନ୍ ସୁଗାର ଏଠି ଦଶପଲ୍ଲାରେ ବିକୁଛନ୍ତି। ଦଶପଲ୍ଲା ଏରିଆରେ ଏକ ଆମର ଅଛନ୍ତି APR ହବଲଦାର, ବ୍ରାଉନ୍ ସୁଗର କା ତ କିଛି ରିପୋର୍ଟ ଆସିଲାନି, ହଁ ତାର ଆଗେନ୍ଷ୍ଟ ଗୋଟେ ରିପୋର୍ଟ ଆସିଲା କି ସେ ବାଡ଼ା ବାଡ଼ିକା, ଆମେ ମାନେ ରିପୋର୍ଟ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଦଶପଲ୍ଲା ଥାନାରେ, ଆଉ ଏକ ଆମେ ଏକ୍ସପ୍ଲେନେସନ୍ ବି ମାଗିଥିଲୁ କି କାହିଁକି ସେ ଏମିତି କରିକି କେସ୍ ହେଇଛି। ଏକ୍ସପ୍ଲେନେସନ୍ ବି ଯେଉଁ ବି ଆସିବ ଆମେ ମାନେ ଡିପାର୍ଟମେଣ୍ଟରେ ଇନକ୍ୱାରି କରିବୁ ତାର ଆଗେନ୍ଷ୍ଟ, ପର ବ୍ରାଉନ୍ ସୁଗର କା କିଛି ରିପୋର୍ଟ ଆସିଲାନି ଏବେ ସୁଦ୍ଧା। ସାର୍ ଲୋକ କହୁଛନ୍ତି ଏମିତି କରିକି କିଛି ଅଭିଯୋଗ ଅଛି, ତ ମୁଁ ଆପଣମାନେ ସେ ଯେଉଁ ବି ସେ ଅଭିଯୋଗ କରୁଛନ୍ତି କି ଏକ ରିଟର୍ନ ରିପୋର୍ଟ ଦିଅନ୍ତୁ, ଆମେମାନେ ଇନକ୍ୱାରି କରାଇଦେବେ, ଯଦି କିଛି ଆସିବ ତ ଆକର୍ଡ଼ିଂ ଟୁ ଲ ୱି ୱିଲ୍ ଟେକ୍ ଆକ୍ସନ।